डिस्क्लेमर, मेरी आप सबसे गुजारिश है ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है। तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो किसी अच्छे डॉक्टर के पास जाकर अपना इलाज करवाओ। सर नाଇଁ ଏଇ ପ୍ରେଗନେଣ୍ଟ ଯୋଉ ଅଛି ଏଇଟା କଥା ସିଏ କହୁଛନ୍ତି ଆଜ୍ଞା କି କଣ କହୁଛନ୍ତି ଏବେ ସାର୍ ଏଟା ମୋର ନୁହଁ ବୋଲିକିନା ସିଏ କହୁଛନ୍ତି ସେ ସେଟା କହୁଛନ୍ତି ପିଲା ମୋର ନୁହଁ ତୁ ଯାହା ସହିତ କଥା ହଉଛୁ ତା ସହିତ ତୋ ସମ୍ପର୍କ ଅଛି ଏମିତି ବୋଲିକି ସିଏ କହୁଛନ୍ତି ଚିନ୍ମୟ ମହାନ୍ତ। ଆଚ୍ଛା ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ସାର୍ ଡ୍ରାଇଭିଂ କୋଉ କରୁଛନ୍ତି ଅଞ୍ଚଳରେ ସେ ଗାଡ଼ି ଚଳାନ୍ତି? ଟାଟା ମାଇନି। ସାର୍ ମୋବାଇଲ ମାନେ ମୁଁ ସେ ପିଲାଙ୍କ ସହିତ କଥା ହେବାରୁ ସେ ମାନେ ମୋବାଇଲଟା ପାଇଲେ ସେଦିନ ରାତିରେ। ସେ ମୋବାଇଲଟା କ'ଣ ତମେ ଲୁଚେଇକି ରଖିଥିଲ? ଆଜ୍ଞା ତମେ କାହା ସହିତ କଥା ହୁଅ ମାନେ ସେ ଯିଏ ଦେଇଥିଲେ ମୋବାଇଲ ସେ ପିଲାଙ୍କ ସହିତ ମୁଁ ମାନେ ଏମିତି କଥା ହୁଏ ସେମିତି କିଛି ସମ୍ପର୍କ ବି ନାହିଁ ତା ସହିତ। ତମର କ'ଣ ସମ୍ପର୍କ ଅଛି? ସାର୍ ସେମିତି ସମ୍ପର୍କ କହିଲେ ସେ ମୋ ଭାଣିଜୀର ଦିଅର ହିସାବରେ ହେବେ ସିଏ। ସେମିତି କିଛି ଆମର ସମ୍ପର୍କ ନାହିଁ। ସେ ମୋତେ କହିବାକୁ ଗଲେ ସେ ଦେଖି ବି ନାହାନ୍ତି ଖାଲି ଏମିତି ଫୋନ୍ ଫାନରେ କଥାବାର୍ତ୍ତା। ଫୋନ୍ ତମକୁ କେମିତି ତମ ସ୍ୱାମୀ ଜାଣିଲେ ତମ ପାଖରେ ଫୋନ୍ ଥିଲା ଅଛି ବୋଲି? ମାନେ ସାର୍ ସେଦିନ ମୋବାଇଲ ଘରେ ଯେମିତି ମୁଁ ସବୁଦିନ ରଖେ ସେମିତି ଥିଲା କିନ୍ତୁ ମୁଁ ଏମିତି ଚାବି ପକାଇ ନଥିଲି ଗଡରେଜରେ। ସେ ଖୋଜୁଥିଲେ କେଜାଣି ସେ ଖୋଜିବା ଭିତରେ ହିଁ ସାର୍ ସେ ପାଇଲେ। ପାଇଲା ପରେ କ'ଣ ହେଲା? ପାଇଲା ପରେ ତ ଖାଲି ମାନେ ପଚାରିବାର ନାହିଁ କିଛି ନାହିଁ ଖାଲି ମାରିଲେ କିଛି ପଚାରି ନାହାନ୍ତି ଖାଲି ପିଟିଲେ। ତମେ କ'ଣ ସେ ପିଲା ସହିତ କଥା ହୁଅ? ଆଜ୍ଞା ସାର୍ ଏମିତି ବେଳେବେଳେ କଥା ହୁଏ ସାର୍ ଏମିତି ଟାଇମ୍ ତ ସେମିତି ନୁହେଁ ବେଳେବେଳେ ଏମିତି କଥା ରାତିରେ ହୁଏ ସନ୍ଧ୍ୟାବେଳେ ଏମିତି ଆଜ୍ଞା ବେଳେବେଳେ ଆଉ କ'ଣ ସ୍ୱାମୀ ଥିଲାବେଳେ କଥା ହୁଅ ନା ଆମେ ଅନୁପସ୍ଥିତିରେ କଥା ନାଇଁ ସାର୍ ସେ ନଥିଲା ଟାଇମ୍ରେ ମୁଁ କଥା ହୁଏ। କ'ଣ କହିବ ଲାଷ୍ଟକୁ କ'ଣ କହିବ ଶେଷରେ? ସାର୍ ମୁଁ ଏତିକି ନ୍ୟାୟ ଚାହୁଁଛି ମୁଁ ଯିବି କିନ୍ତୁ ବର୍ତ୍ତମାନ ନୁହଁ ଟିକେ ସିଏ ବୁଝିବା ଦରକାର ଯେ ଏମିତି କ'ଣ ପାଇଁ ହେଲା ତାଙ୍କ ପାଇଁ ବି ମାନେ ହେଇଛି ମୋ ପାଇଁ ଏକୁଟିଆ ନୁହଁ ତାଙ୍କର ବି ଭୁଲ ଅଛି ସିଏ ବି ବୁଝିବା ଦରକାର। ବର୍ତ୍ତମାନ ତୁମେ ପ୍ରେଗନେଣ୍ଟ ଅଛ ଡେଲିଭରି ଆଉ କେତେ ମାସ ଅଛି ତମର? ସାର୍